ଖୋଜିବୁ ନେଇଲୋ, ଆସିବୁ ନୂଆ। ଫାଇନାନ୍ସରୁ ଲୋନ୍ ଉଠେଇବା ହେଲା ଆମ ପାଇଁ କାଳ। ଘଣ୍ଟା ଘଣ୍ଟା ଆସି ବସିଛୁ ଆମେ ଛକ ଉପରେ, ଗୋଟେ କି ଗାଡ଼ି ଆସି ଦେଖା ହେଉନି। କାରଣ ସିଏ ଯାଇଛନ୍ତି ବୋଧେ ଲଙ୍ଗ୍ ଡ୍ରାଇଭ୍ରେ। ଇଚି ଚି ଚି, ହଁ, ଲଙ୍ଗ୍ ଡ୍ରାଇଭ୍ରେ ଯାଇଛନ୍ତି ରେ ବାବା। ଲଙ୍ଗ୍ ଡ୍ରାଇଭ୍ରେ ଯାଉ ଯାଉ ମୁଁ ଏଇ ରାସ୍ତା ପାଖରେ ଗଛପତ୍ରକୁ ଦେଖିକି ମୋର ଗୋଟେ ଗୀତ ମନେ ପଡ଼ିଗଲା, ଏହି ଯେ ବନଲତା ପାହାଡ଼। ଇସ୍, କି ଗୀତ ବେ, ବଢ଼ିଆ ଲାଗୁଛି ନା? ଏଁ ସେ ତାପରେ ଅନଉ ଅନଉ ଆସିଗଲା ଗାଡ଼ି। ଗାଡ଼ି ଆସିଗଲା ଯେତେବେଳେ, ଆମେ ଦୌଡ଼ି ଦୌଡ଼ିକା ଦୌଡ଼ି ଦୌଡ଼ିକା ଯାଇକିନି ବସିଗଲୁ। ବସିଗଲା ପରେ ତାପରେ ନେଇକି ଆମକୁ ସେ ଢାଳି ପକେଇଲା କେଉଁଠି? ଅନ୍ତପୁରରେ, ଯେଉଁଠି ଆମେ ଫାଇନାନ୍ସରେ ଟଙ୍କା ଉଠେଇମୁ ମ, ସେଇଠି ନେଇକି ଢାଳି ପକେଇଲା। ସେଠି ଢାଳି ପକେଇଲା ପରେ ସେଠି ଯେଉଁ ରାନୀ ସେଣ୍ଟ ଦିଆହେଇଛି, ନାକରୁ ହାତ ଜମା ବାହାରୁନି। ସେଠି ନାକରୁ ହାତ ନ ବାହାରିଲା ପର୍ଯ୍ୟନ୍ତ ସ୍କୁଲ ଦେଖୁ ଦେଖୁ ସ୍କୁଲ ପିଲା ଛୁଟି ହେଲେ। ସିଏ ଗୋଟେ ସ୍ମୃତି, ପୁରୁଣା ସ୍ମୃତି। କାହାସ୍ ମୁଁ ବଡ଼ ହେଉଥିଲି, କାହିଁକି ମୁଁ ତ ଏମିତି ଛୋଟ ପିଲା ହେଇ ରହିଥାନ୍ତି। ଏବେ ଯେଉଁ ଅଣ୍ଡା, ଭାତ, ଚାଉଳ ସବୁ ଦେଉଛନ୍ତି, ଯେଉଁ ଜୋତା, ଛତା, ଡ୍ରେସ୍ ସବୁ ଦେଉଛନ୍ତି, ସେତେବେଳେ ତ କିଛି ଦେଉନଥିଲେ। ମୁଁ ଏମିତି ଛୋଟ ହେଇକି ରହିଥାନ୍ତି। ସେଠି ଯାଉ ଯାଉ ପହଞ୍ଚିଗଲୁ ଆମେ ଅଫିସ୍ ସାମ୍ନାରେ। ଅଫିସଟା କେତେ ସୁନ୍ଦର ହେଇଛି, ଆପଣମାନେ ଦେଖିପାରୁଥିବେ। ଅଫିସରେ କେହି ବି ଗୋଟେ ମାଷ୍ଟର ମାନେ, ସାର୍ ମାନେ ନାହାନ୍ତି। ଆମେ ଏମିତି ଟିକେ ଭିଡ଼ିଓ କରିସାରିଲା ବେଳକୁ କ୍ୟାମେରା ଲାଗିଯାଇଛି। କ୍ୟାମେରାକୁ ଦେଖିଦେଇକିନି ମୋ ହାଲତ ପୁରା ଖରାପ। କୁଆଡ଼େ ତାଙ୍କର ମାନେ ଏଲାଉ ଥିବ ନଥିବ, ମୁଁ ଭିଡ଼ିଓ ବନେଇ ଦେଇଛି। ସେଥିପାଇଁ କ୍ୟାମେରାକୁ ଅନେଇ ଦେଇକିନି ମୁଁ ବନ୍ଦ କରିଦେଲି। ଭିଡ଼ିଓ ବନେଇବା ବନ୍ଦ କରିଦେଇକିନି କ'ଣ କଲି ନା, ଓ ଭାଇ, मुझे मारो मारो। ଯୁଆଡ଼େ ଯାଉଛୁ ସେଇଠୁ ହେଇଗଲା ଅନଉ ଅନଉ ଖୋଜିବୁ ସାର୍ ନେଇଲୋ, ମାନେ ଆସିବୁ କେହି ନୂଆ ଗୋଟେ ନାହାନ୍ତି, କେହି ନାହାନ୍ତି। ଅନଉ ଅନଉ ଖୋଜିବା 6ଟା ପାଇଁ 18 ହେଲା। ହେଇଗଲା। 6ଟା 18ରୁ ହେଇଗଲା, ସାର୍ ଆସିଲା ବେଳକୁ 7ଟା ପାଖାପାଖି। 7ଟାରୁ ଆସିଲେ, ସେଠି ସାଇନ୍ ନେଲେ, ଫଟୋ ମଟୋ ଉଠେଇକି ଆମେ ଆସିଲା ବେଳକୁ, ଘରେ ପହଞ୍ଚିଲା ବେଳକୁ 8ଟା, 8:30 ହେଇଗଲା। ରହିଲି। ମୋର ଏଇ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ, ସବସ୍କ୍ରାଇବ୍ କରିନେବେ।